ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲ୍ ପି coaching ସେଣ୍ଟରକୁ। ଦେଖନ୍ତୁ, ଆଜି ଏକ ସୁନ୍ଦର ଉପସ୍ଥାପନା, ସୁନ୍ଦର ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ, ଯାହା ଜଗନ୍ନାଥଙ୍କର ବେଶ, ଯେଉଁ ବିଭିନ୍ନ ଓଡ଼ିଆ ମାସ, ଓଡ଼ିଆ ରୀତି ପରମ୍ପରା ଓ ତିଥି ଅନୁସାରେ ପାଳନ କରାଯାଏ ଜଗନ୍ନାଥଙ୍କୁ, ଯାହା 4 କୋଟି ଓଡ଼ିଆ, ସମଗ୍ର ବିଶ୍ୱର ଆଧ୍ୟାତ୍ମ ଦେବତା। ତେଣୁ ତାଙ୍କରି ଉପରେ ଏକ ଭିଡ଼ିଓ କରିବା ପାଇଁ ପ୍ରୟାସ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେହେତୁ ମୋର ଏକ ପ୍ରଥମ ଭିଡ଼ିଓ ଏଟି ଏବଂ ଏଥିରେ ଆପଣମାନେ ଯେଉଁ ବହୁ ପୁରାତନ କାଳରୁ ପ୍ରଚଳିତ ଥିବା ଓଡ଼ିଆ ପରମ୍ପରା, ପ୍ରଭୁ ଜଗନ୍ନାଥଙ୍କର କିଭଳି ବେଶ ରହିଛି, ସେଗୁଡ଼ିକ ଆଲୋଚନା କରିବା। ତ ପ୍ରଥମେ ମୁଁ କହିବି ଗଜାନନ ବା ହାତୀ ବେଶ। ହଁ, ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ଯେହେତୁ ଏଇଟା ପବିତ୍ର କାର୍ତ୍ତିକ ମାସ ଏବଂ ଆଜି 15 ନଭେମ୍ବର 2021, ପବିତ୍ର ପଞ୍ଚୁକ ସାରା ଓଡ଼ିଶାବାସୀମାନେ ପାଳନ କରୁଛନ୍ତି, ତ ସେଇ ଅବସରରେ ମୁଁ ଇଚ୍ଛା କଲି କି ଏକ ଜଗନ୍ନାଥଙ୍କ ବିଷୟରେ ଭିଡ଼ିଓଟି ବନାଇବା ପାଇଁ। ତ ପ୍ରଥମେ ଗଜାନନ ବା ହାତୀ ବେଶ, ଦ୍ୱିତୀୟଟି ନବଯୌବନ ବେଶ। ତ ଗଜାନନ ବା ହାତୀ ବେଶଟି ମୁଁ କହି ରଖିବା ପାଇଁ ଚାହେଁ, ମନ୍ଥ ଯାହାକୁ ଆମେ ଜ୍ୟେଷ୍ଠ ମାସ ଓଡ଼ିଆରେ କହୁଛେ ଏବଂ ତାହା ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ଦ୍ୱିତୀୟଟି ଆସିଲା ନବଯୌବନ ବେଶ, ଆଷାଢ଼ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ତୃତୀୟଟି ଆସିଲା ସୁନାବେଶ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ ତିଥିରେ। ତାପରେ ଆସିଲା ବଣଭୋଜି ବେଶ ଚତୁର୍ଥରେ, ଭାଦ୍ର ମାସ କୃଷ୍ଣ ଏକାଦଶୀ ଦଶମୀ ତିଥିରେ। କାଳିଆ ଦଳନ ବେଶ, ଭାଦ୍ର ମାସ କୃଷ୍ଣ ଏକାଦଶୀ। ପ୍ରଳମ୍ବାସୁର ବଧ ବେଶ, ଭାଦ୍ର ମାସ କୃଷ୍ଣ ଦ୍ୱାଦଶୀ ତିଥିରେ। କୃଷ୍ଣ ବଳରାମ ବେଶ, ଭାଦ୍ର ମାସ କୃଷ୍ଣ ତ୍ରୟୋଦଶୀ ତିଥିରେ। ବାଳି ବାମନ ବେଶ, ଭାଦ୍ର ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ। ଓକେ, ଇଏ ଗଲା ଭାଦ୍ର ମାସ। ତାପରେ ଆମେ ଦେଖିବା, ଦେଖନ୍ତୁ, ଆଶ୍ୱିନ ବେଶ, ଯେଉଁଟା ହେଉଛି ସୁନା ବା ରଜା ବେଶ, ଶୁକ୍ଳ ଦଶମୀ, ବିଜୟା ଦଶମୀ ବା ଦଶହରା ବୋଲି ଆମେ ଯାହାକୁ ପାଳନ କରିଥାଉ। ଆପଣମାନେ ସାଧାରଣତଃ ଓଡ଼ିଆବାସୀ ମାନେ ସମସ୍ତେ ଜାଣିଥିବେ। ତାପରେ ଆମେ ଦେଖିବା ରାଧା ଦାମୋଦର ବେଶ, ଆଶ୍ୱିନ ଏବଂ କାର୍ତ୍ତିକ। ଆଶ୍ୱିନ ଶୁକ୍ଳ ଏକାଦଶୀ ଟୁ କେଉଁ ପର୍ଯ୍ୟନ୍ତ ଚାଲିଥାଏ ନା ଆଶ୍ୱିନ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ତାପରେ ଆମେ ହରିହର ବେଶ କହିବା। କାର୍ତ୍ତିକ ମାସ, ଦେଖନ୍ତୁ, ପ୍ରତ୍ୟେକ ସୋମବାର, ଅଲ୍ ମଣ୍ଡେଜ୍ ବିଟୁଇନ୍ କାର୍ତ୍ତିକ ଅମାବାସ୍ୟା ଦୀପାବଳି ଟୁ କାର୍ତ୍ତିକ ଶୁକ୍ଳ ଦଶମୀ। ଓକେ, ତ ଆପଣ କାର୍ତ୍ତିକ ଅମାବାସ୍ୟା, ଯାହାକୁ ଆମେ ଦୀପାବଳି ବୋଲି କହିଥାଉ, ଏବଂ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାରକୁ ଆମେ ହରିହର ବେଶ ବୋଲି ମହାପ୍ରଭୁ ଜଗନ୍ନାଥଙ୍କର ମାନିଥାଉ। ଲକ୍ଷ୍ମୀ ନାରାୟଣ ବେଶ, ଯେଉଁଟା ଆଜି ଆମେ ପାଳନ କରୁଛେ, ଶୁକ୍ଳ ଏକାଦଶୀ। ଆଜି ଯେହେତୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ମଧ୍ୟ ଶୁକ୍ଳ ଏକାଦଶୀ ପାଳନ ହେଉଛି, 15 ନଭେମ୍ବର 2021 ମସିହା କଥା ମୁଁ କହୁଛି। ତାପରେ ଆମେ ଦେଖିବା ବାଙ୍କଚୂଡ଼ା ବେଶ, ସେଇ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ, ମାନେ ଆସନ୍ତାକାଲି। ତାପରେ ଅଦାକିଆ ବା ତ୍ରିବିକ୍ରମ ବେଶ, କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ। ଦାଲିକିଆ ବା ଲକ୍ଷ୍ମୀ ନୃସିଂହ ବେଶ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ନାଗାର୍ଜୁନ ବେଶ, କାର୍ତ୍ତିକ ଶୁକ୍ଳ ମାଳ ମଳ ତିଥି ବିଟୁଇନ୍ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଟୁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ରାଜା ରାଜେଶ୍ୱର ବେଶ, କାର୍ତ୍ତିକ ପୂର୍ଣ୍ଣିମା। ଓକେ, ପୂର୍ଣ୍ଣିମା ଯେଉଁଟା ଆଗାମୀ ଆସୁଛି, ଯେଉଁଟାକୁ ଆମେ ଡଙ୍ଗା ଛଡ଼ା ପୂର୍ଣ୍ଣିମା ବୋଲି ସାଧାରଣତଃ ଓଡ଼ିଆମାନେ ଜାଣିଥାଉ। ତାପରେ ଆମେ କହିବା ଶ୍ରଦ୍ଧା ବେଶ, ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ଶୁକ୍ଳ ପ୍ରତିପଦ। ଶ୍ରଦ୍ଧାରୁ, ଆପଣମାନେ ଜାଣିଛନ୍ତି, ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଛି ଏବଂ ଶ୍ରଦ୍ଧାରେ ଯେଉଁଟା ଦିଆଯାଇଥାଏ, ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ଓକେ, ତାପରେ କହିବା ଆମେ ଘୋଡ଼ଲାଗି ବେଶ, ମାର୍ଗଶିର ପୌଷ ଏବଂ ମାଘ ମାସରେ ମଧ୍ୟ ପାଳନ କରାଯାଏ, ମାନେ ଠାକୁରଙ୍କୁ ବେଶ କରାଯାଏ। ମାର୍ଗଶିର ଶୁକ୍ଳ ତିଥି ହେଉଛି ମାର୍ଗଶିର ଶୁକ୍ଳ ଷଷ୍ଠୀ, ଯାହାକୁ ଆମେ ଓଢ଼ଣ ଷଷ୍ଠୀ ବୋଲି କହିଥାଉ। ଓକେ, ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଯେଉଁଟାକୁ ଆମେ ବସନ୍ତ ପଞ୍ଚମୀ ଜାଣିଛେ, ସରସ୍ୱତୀ ପୂଜା କଥା ଆପଣମାନେ ଜାଣିଛନ୍ତି। ଓକେ, କୋଟି ଓଡ଼ିଆଙ୍କ ମଉଡ଼ମଣି ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାପରେ ତାଙ୍କର ଦେଖିବା ଆଉ ଗୋଟିଏ ଜମାଲାଗି ବେଶ, ମେଘ ମେଘ ମଘା ଏବଂ ଫାଲ୍ଗୁନ, ମାଘ ଏବଂ ଫାଲ୍ଗୁନ ମାସରେ, ମାଘ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀ, ଫାଲ୍ଗୁନ ଶୁକ୍ଳ ଦଶମୀ ଫଗୁ ଦଶମୀ। ତାପରେ ନବାଙ୍କ ବେଶ, ମକର, ଓକେ, ମକର ସଂକ୍ରାନ୍ତିର ପୂର୍ବ ଦିନ। ତାପରେ ଆମେ ଦେଖିବା ମକର 84 ବେଶ ମକର ସଂକ୍ରାନ୍ତିରେ, ସୁନାବେଶ, ପୁଷ୍ୟାଭିଷେକ ପୌଷ ମାସରେ ପୂର୍ଣ୍ଣିମା ତିଥିରେ, ପଦ୍ମବେଶ ମାଘ ମାସ। ଓକେ, ଆଉ ୱେଡନେସଡେ ଅର୍ ସଟରଡେ ବିଟୁଇନ୍ ମାଘ ଅମାବାସ୍ୟା, ମଘା ଅମାବାସ୍ୟା, ମାଘ ଶୁକ୍ଳ ପଞ୍ଚମୀ, ବସନ୍ତ ପଞ୍ଚମୀ, ଗଜ ଉଦାହରଣ ବେଶ। ଓକେ, ଯେଉଁଟା ଆମେ ଜାଣିଛେ ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲେ ଆପଣ ଯେତେବେଳେ ହାତୀକୁ କୁମ୍ଭୀର ତାର ପାଦକୁ ଆକ୍ରମଣ କରିଛି, ସେ ସମୟରେ ହାତୀ ଶୁଣ୍ଢ ଡାକି ମଧ୍ୟ ମହାପ୍ରଭୁଙ୍କୁ ଡାକିଛି ଭକ୍ତିର ସହକାରେ। ସେ ସମୟରେ ମହାପ୍ରଭୁ ନିଜର ସୁଦର୍ଶନ ଚକ୍ର ଛାଡ଼ି ହାତୀକୁ ଉଦ୍ଧାରଣ କରିଥିଲେ, ଉଦ୍ଧାରିଥିଲେ। ତାପରେ ଆମେ ଦେଖିବା ଚଚେରୀ ବେଶ ଫାଲ୍ଗୁନ ମାସରେ। ତାପରେ ଦେଖିବା ରାଜା ବେଶ, ମୁଁ କହିଥିଲି ରଘୁନାଥ ବେଶ ବୈଶାଖ। ତାପରେ ଚନ୍ଦନ ଲାଗି ବେଶ, ଏଇଟା ମଧ୍ୟ ଆପଣଙ୍କର ଘରେ ଘରେ ଆଦୃତ, ବୈଶାଖ ଏବଂ ଜ୍ୟେଷ୍ଠ ମାସରେ, ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା, ଯେଉଁଟାକୁ ଆମେ କହୁଛେ ଅନୁକୂଳ, ରଥକାଠ ଅନୁକୂଳ। ଓକେ, ଧନ୍ୟବାଦ। ମୁନିରପି ମତିଭ୍ରମ ଯଦି ସୁଧମ ଅଶୁଦ୍ଧତେ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ।